ପଶ୍ଚିମବଙ୍ଗର ଦାଦାଗିରିରେ ଓଡ଼ିଶାର ପ୍ରତ୍ୟେକ ଘରର ରୋଷେଇଶାଳରେ ସିଧାସଳଖ ଭାବେ ପ୍ରଭାବ। ଓଡ଼ିଶାରେ ଦେଖାଦେଇଛି ଆଳୁ ସଙ୍କଟ। ଅଲଗା ରାଜ୍ୟକୁ ଆଳୁ ନ ଦେବା ପାଇଁ ମମତା ବାନାର୍ଜୀଙ୍କ କଡ଼ା ନିର୍ଦ୍ଦେଶ। ନିଜର ଚାହିଦା ପୂରଣ ନ ହେବା ପର୍ଯ୍ୟନ୍ତ ରପ୍ତାନି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ନ୍ୟୁଜ୍ର ଅପଡେଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ ସବୁ ବନ୍ଦ କରିଦିଆଯାଇଛି। ଓଡ଼ିଶାକୁ ଆସୁଥିବା ଟ୍ରକ୍ ଗୁଡ଼ିକୁ ଜବରଦସ୍ତ ଫେରାଇ ଦିଆଯାଉଛି। ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍କୁ ଜବରଦସ୍ତ ଅଟକାଇ ଫେରାଇ ଦେଉଛନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ରଖିଛନ୍ତି ତୀବ୍ର ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି ଯେ ଠିକ୍ କରୁନାହିଁ ପଶ୍ଚିମବଙ୍ଗ। ଓଡ଼ିଶାରେ ଆଳୁ ଦର ବର୍ତ୍ତମାନ 60 ଟଙ୍କା ଛୁଇଁଲାଣି। ଆଉ ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିଲେ ଆଳୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଆଜି ଲୋକସଭା ଭବନରେ ଏକ ବୈଠକ ବସିବ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବେ କିଛି ଦିନ ହେଲାଣି କ୍ରମାଗତ ଭାବେ ଆଳୁ ଦର ଲଗାତାର ବଢ଼ି ବଢ଼ି ଚାଲିଛି। 2 ସପ୍ତାହ ତଳେ ଆଳୁ କିଲୋ ଥିଲା 30-35 ଟଙ୍କା। ଏବେ କିନ୍ତୁ ବର୍ତ୍ତମାନ କେଉଁଠି 45 ଟଙ୍କା ତ କେଉଁଠି 50-60 ଟଙ୍କାରେ ଆଳୁ କିଲୋ ବିକ୍ରି ହେଲାଣି। ଏବଂ ଏହାର କାରଣ କ'ଣ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ପଶ୍ଚିମବଙ୍ଗ ବାଟ ଦେଇ ନିୟମିତ ଭାବରେ ଅନେକ ସଂଖ୍ୟାରେ ଆଳୁ ଗାଡ଼ି ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସିଥାଏ ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍କୁ ଓଡ଼ିଶାକୁ ଛାଡ଼ୁନାହାନ୍ତି। ଅର୍ଥାତ୍ ତାଗିଦ କରାଯାଇଛି ଯେ ଓଡ଼ିଶାକୁ ଆଳୁ ଯିବ ନାହିଁ। ଅର୍ଥାତ୍ ନିଜ ରାଜ୍ୟର ସ୍ୱାର୍ଥ ବା ନିଜ କଥା ପ୍ରଥମେ ଚିନ୍ତା କରିବ ପଶ୍ଚିମବଙ୍ଗ। ଏଥିପାଇଁ ମମତା ବାନାର୍ଜୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ଓଡ଼ିଶାକୁ କୌଣସି ଆଳୁ ଟ୍ରକ୍ ଯିବ ନାହିଁ। ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛୁ ଓଡ଼ିଶାରେ ରପ୍ତାନି କମିଯିବା ଫଳରେ ଚାହିଦା ବଢ଼ୁଛି ଏବଂ ଆଳୁ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପଶ୍ଚିମବଙ୍ଗ ଯାହା କରୁଛି ତାହା ଠିକ୍ କରୁନାହିଁ। କାରଣ ଏପଟେ ଓଡ଼ିଶାରେ ଆଳୁ ଦର 50-60 ଟଙ୍କା ଛୁଇଁବାକୁ ବସିଲାଣି। ପଶ୍ଚିମବଙ୍ଗ ସରକାର ଯଦି ଏଭଳି ଆଭିମୁଖ୍ୟ ରଖନ୍ତି ଏବଂ ଆଳୁ ଟ୍ରକ୍କୁ ଓଡ଼ିଶା ଭିତରକୁ ନ ଛାଡ଼ନ୍ତି ତାହେଲେ ଆଗାମୀ ସମୟରେ ଓଡ଼ିଶାରେ ଆଳୁ ଦାମ ଆହୁରି ମଧ୍ୟ ବଢ଼ିପାରେ। ଓଡ଼ିଶା ସରକାର ଉତ୍ତରପ୍ରଦେଶ ସରକାର ସହିତ ଯୋଗାଯୋଗ କରୁଛନ୍ତି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିବ ବୋଲି। କିନ୍ତୁ ଏହାରି ଭିତରେ ପଶ୍ଚିମବଙ୍ଗ ସୀମା ଉପରେ ସମସ୍ତଙ୍କ ନଜର ରହିବ। ଯଦି ପଶ୍ଚିମବଙ୍ଗ ସରକାର ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଟ୍ରକ୍କୁ ଓଡ଼ିଶାକୁ ଛାଡ଼ି ଦିଅନ୍ତି ତାହେଲେ ଆଶା କରାଯାଇପାରେ ଓଡ଼ିଶାରେ ଆଳୁ ଦାମ କିଛିଟା କମିଯାଇପାରେ। ଅର୍ଥାତ୍ ବର୍ତ୍ତମାନ ଆଳୁ 50-60 ଟଙ୍କାରେ ବିକ୍ରି ହେଉଛି ତାହା କିଛିଟା କମିଯାଇପାରେ। ତେବେ ଆପଣ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଓ ଆପଣଙ୍କ ଏରିଆରେ ଏବେ ଆଳୁ କିଲୋ କେତେ ଟଙ୍କା ଅଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।